ଆପଣ ଏଇ ଯେଉଁ ଲଘୁ ଖଣିଜ ଉପରେ ଆଜି ଜିଲ୍ଲା ପ୍ରଶାସନ ନିୟୁତ ଭାଙ୍ଗିଛି, ସେଥିପାଇଁ ଧନ୍ୟବାଦ ଦେବି ଅର୍ଗସ୍କୁ ଯେ ସେମାନେ ଧାରାବାହିକ ଭାବରେ 3-4 ଦିନ ହେଲାଣି ଏଇ ଯେଉଁ ଯାଜପୁର ଜିଲ୍ଲାରେ ଯେଉଁ ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଛି ତାପରେ ଖବର ପ୍ରସାରଣ କରୁଛନ୍ତି। ଜିଲ୍ଲା ପ୍ରଶାସନ ଆଜି ନିଦ ଭାଙ୍ଗିଛି ଏବଂ ଜିଲ୍ଲାପାଳ ଯେଉଁ କହିଛନ୍ତି ଯେ ବର୍ତ୍ତମାନ ଗୋଟେ ସ୍କ୍ୱାଡ଼ ଗଠନ ହେବ, ଚଢ଼ଉ ହେବ ନିୟମିତ ଭାବରେ, ଇଏ ଆଗାମୀ ଦିନରେ କେତେ କାର୍ଯ୍ୟକାରୀ ହେଉଛି ତାହା ତ ସମୟ କହିବ, କିନ୍ତୁ ଅତୀତ ଦିନରେ ଆମେ ଦେଖିଛୁ ସ୍ୱତନ୍ତ୍ର ସ୍କ୍ୱାଡ଼ ରାଜ୍ୟ ସରକାର ମଧ୍ୟ ଗଠନ କରିଥିଲେ। ସମଗ୍ର ରାଜ୍ୟରେ ଯେତେବେଳେ ଲୁଟ୍ ଚାଲିଥିଲା ଲଘୁ ଖଣିଜ ସମ୍ପଦ, ସେଥିପାଇଁ 3 ବର୍ଷ ତଳେ ଗୋଟେ ସ୍କ୍ୱାଡ଼ ଗଠନ କରିଥିଲେ ବିଭିନ୍ନ ସ୍ଥାନରେ ଚଢ଼ଉ କରିବେ ବୋଲି, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହୋଇଛି ଆଉ କେତେ ଲାଭ ହୋଇଛି ତାହା ତ ରାଜ୍ୟବାସୀ ଦେଖିଲେଣି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ଯିଏ ମାନ୍ୟବର ଜିଲ୍ଲାପାଳ ଅଛନ୍ତି, ସିଏ ବହୁତ ମାନେ ଦକ୍ଷ ପ୍ରଶାସକ ଅଟନ୍ତି ଏବଂ ତାଙ୍କର ଦୂରଦୃଷ୍ଟି ରହିଛି ଏବଂ ସିଏ ମଧ୍ୟ ଗ୍ରହଣ କରିବେ, ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ଯେଉଁ ସ୍ଥାନୀୟ ପ୍ରଶାସକମାନେ ରହିଲେ ସେମାନଙ୍କର ଛତର ଚାହାର ରହିକି ଯେଉଁ ଲୁଟ୍ପାଟ୍ ହେଉଛି ତାକୁ ଦମନ କରାଯାଇପାରିବ ତ? ଆଉ ସେ ଯେଉଁ ସ୍କ୍ୱାଡ଼ ଏମାନଙ୍କ କଥାରେ, ଏଇ ତଳିଆ କର୍ମଚାରୀଙ୍କ କଥାରେ ପରିଚାଳିତ ହେବେ ନାହିଁ ତ? ତେଣୁ ଯଦି କୌଣସି ପଦକ୍ଷେପ ଗ୍ରହଣ କରାଣା, ଦେଖନ୍ତୁ ଧର୍ମଶାଳା ତହସିଲ ଅଞ୍ଚଳରେ କଳାପଥର ଲୁଟ୍ ହେଉଛି, ଦର୍ପଣ ତହସିଲ ଅଞ୍ଚଳରେ ମୋରମ ବାଲି ଆପଣଙ୍କ ମାଙ୍କଡ଼ା ପଥର ଲୁଟ୍ ହେଉଛି, ମାନେ ତାକୁ ତାପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ଆଗାମୀ ଦିନରେ ଆମେ ଦେଖିବାକୁ ମାନେ ବାକି ରହିଛି। ନାହିଁ ତ ଆମେ ଯେଉଁ ପ୍ରକାର ବ୍ୟାପକ ଭାବରେ ଲୁଟ୍ ହେଉଛି ବାଧ୍ୟ ହୋଇକି ପୁଣି ଯାଇକି ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିବୁ, ନହେଲେ NGT ଯାଇକି ମାମଲା ରୁଜୁ କରିବୁ, ସେଥିପାଇଁ ସେତେବେଳେ ଜିଲ୍ଲା ପ୍ରଶାସନ ତାଙ୍କର ଜବାବ ରଖିବା ପାଇଁ ପ୍ରସ୍ତୁତ ଥାଆନ୍ତୁ। ସେ ଯେଉଁ ଇନଫର୍ମେସନ୍ ଆମ ପାଖରେ ବି ଆସିଥିଲା ସେ ବିଶେଷରେ ତହସିଲଦାର ଯେଉଁ ଅଛି ତାଙ୍କର ଯେଉଁ ଥିଲା ସେ ଏନ୍ଫୋର୍ସମେଣ୍ଟ ଆରମ୍ଭ କରିଦେଲେ। ଏହି ସାଙ୍ଗରେ ଆମ ଯେଉଁ ପ୍ରୋବ୍ଲେମ୍ ଆସିଥିଲା ସେ କୋଅର୍ଡିନେସନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ସେ ନେଇକି କାଲି ଆମ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ଼ ଯେଉଁ ଅଛି ପ୍ରତ୍ୟେକ ତହସିଲରେ ବି ଆରମ୍ଭ କରିଦେଲୁ। ତ ବେସ୍ଡ ଅନ୍ ଦିସ୍ ଆମର ଯେତେ ବି ଇଲିଗାଲ୍ ଆକ୍ଟିଭିଟି ଯେମିତି ଇଲିସିଟ୍ ଲିକର୍ ରହୁଛି, ମାଇନର୍ ମିନର୍ ଥେଫ୍ଟ ରହୁଛି, ମୋଟର ଭେହିକଲ୍ରେ ଯେଉଁ ରହୁଛି, ତ ଗୋଟେ ଡିସିପ୍ଲିନାରୀ ସ୍କ୍ୱାଡ଼ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ଼ କାଲି ଆମେ କରିଦେଲୁ। ତ ତାଙ୍କର ୱିକ୍ଲି ରିଭ୍ୟୁ ବି ଚାଲିବେ ଆଉ ଏଇସବୁ ଯେଉଁ ଆକ୍ଟିଭିଟି ଅଛି ସେ ସ୍କ୍ୱାଡ଼ ଥ୍ରୁରେ କଣ୍ଟ୍ରୋଲ୍ରେ ଆସିପାରିବେ।